हनुमान मंदिर तो मिट्टू बाबू को शाग ताकर भेडी गच भारी नालुआ क्लब हर तो मो डायग्राम एकदम ठीक अच्छी ठिकना जगह पहुंची जा मो बेलू को टिके डाकीबा स्वीट बेलू माय हार्ट बेलू माय जान बेलू बेलून बेलून बेलून
ଭଲ ଲାଗୁଥିବ ସାରା କି ଯୁଗ ହେଲାରେ ଲାଦ ସାନ ମାଇଆ ଗୁଡାକୁ କିଛି ନା ବେଲୁନୁ ବେଲୁନୁ ଭିତରକୁ ଦେଲା କି ଗୋଟେ ଷଣ୍ଢ ପୁରେଇଲା ତମ ଯୋଡ଼ିକି ମାନିବାକୁ ପଡିବ ଶଳା ନୀଳରେ ଭଲ ପପ ଦଉଛ ଧରମ ଭାଇ ଜମା ବିଶ୍ୱାସ ନାହିଁ ହଟେଇ ଦେବେ ଘାଇ ଶଶୁରଜୀ ଟିକେ ସାଇଟ ହଉନ ହେଇଟି ମତେ ଟିକେ ଅନେଇଲ ସାଇଟ ହଉନ ଶଳା ସାଇଟ ହେଇଗଲେ ମୁଁ ଶଳା ଟି ସାଇଟ ହେଉଛି ତୁ ତୋ କାମ ବଢେ ତୁ ମୁଁ ଶଳା ପିଲା ଛୁଆ ଖେଳେଇବି ଆଉ ଚୋପା